ତମର ଆଜି କଣ ହେଇଛି ମନ ଦୁଃଖରେ ସକାଳୁ ଆଜି ବସିଛ? ମନ ଦୁଃଖ ସେଇଭଳିଆ ସିନ୍ ହେଇଛି, ପରିସ୍ଥିତି ଭାରି ଖରାପ, ସେଇଭଳିଆ ସିନ୍ ହେଇଛି ଭାଇ। କଣ ତମକୁ କହିମି ଦୁଃଖ କାହାଣୀ। ମୋ ସ୍ତ୍ରୀ ଗୋଟେ ଟୋକା ସାଙ୍ଗରେ ପଳେଇ ଯାଇଛି। ମୋ ସ୍ତ୍ରୀ ନାଁ ହଉଛି ରୁନୁ। ଯୋଉ ଟୋକା ସାଙ୍ଗରେ ଯାଇଛି ତା ନାଁ ହଉଛି ବାପୁନୁ ପାତ୍ର, ତା ବାପା ନାଁ ହଉଛି ରଘୁନାଥ ପାତ୍ର, ତାଙ୍କ ଘର ହଉଛି ବାଲେଶ୍ୱର ଉଦଳା, ବୁଝିଲ। ସିଏ ଟୋକା ମୋ ପୁଅକୁ ସ୍ତ୍ରୀ କି ନେଇଛି, ତା ସାଙ୍ଗରେ ମୋ ପୁଅକୁ ନେଇଛି 2 ବର୍ଷ, ମୋ ପୁଅକୁ ବି ନେଇଛି। ମତଲବ ମୋ ମା ଛୁଆ 2 ଜଣ, ମତଲବ ମା ସାଙ୍ଗରେ ଛୁଆ ବି ଫ୍ରି ନେଇକି, ମା ସାଙ୍ଗରେ ଛୁଆ ଫ୍ରି। ସେ ଟୋକା ତା ବାପା ମା କଣ ତାକୁ ବାହାଘର କରୁନାହାନ୍ତି? ସେଟା ଛକା ନା ହେଞ୍ଜେଡ଼ା ବି? ତା ବାପା ମା କୋଉ ଭଳିଆ ମଣିଷ? ଆକୁ ମତଲବ ତା ମୋ ସ୍ତ୍ରୀ କି ମୋ ପୁଅକୁ ବି ସେ ରଖିଛନ୍ତି, ତାଙ୍କରି ଘରେ ବି ପୁଣି ସେ ରହୁଛି, ତାଙ୍କରି ଘରେ ରହୁଛି। ସେ ଭଉଣୀ ଇଏ ଟୋକାକୁ ମୁଁ ଫୋନ କରିଥିଲି, ମୁଁ କହିଲି ଆରେ ତୁ ମୋ ସ୍ତ୍ରୀକି ଛାଡୁନୁ। ନା ମୁଁ ତାକୁ ବାହା ହେଇସାରିଛି, ସେ ତୋର କି ସ୍ତ୍ରୀ? ମୁଁ ତାକୁ ଭଲ ପାଇଛି ଆଣିଛି, ମୁଁ ସେ ବାହା ହେଇସାରିଛି, ତୁ ତୋ ସ୍ତ୍ରୀକି ଭୁଲିଯା, ସେ ଟୋକାକୁ ବି ତୋ ପୁଅକୁ ବି ଭୁଲିଯା। ସେ ଟୋକା ମତେ ଏକଥା କହୁଛି। ତମ ଝିଅ ଏବେ କାହା ପାଖରେ ଅଛନ୍ତି? ମୋ ଝିଅ ମୋ ପାଖରେ ଅଛି, ମୋ ଝିଅକୁ ଛାଡ଼ିଦେଲେ। ସେ କିଭଳିଆ ମା ନିଜ ଛୁଆକୁ ଭୁଲିକିରି ପଳେଇ ଯାଉଛି, ଛୁଆକୁ ବି ସେ ଭୁଲିକିରି ପଳେଇ ଯାଉଛି। ଇଏ ଗୋଟେ ମା କଣ ସ୍ୱାର୍ଥପର? ଏଭଳିଆ ଲୋକକୁ କଣ, ଏଭଳିଆ ଲୋକକୁ ଖାଲି ମାରିଦେବା କଥା। ଭାଇ ତମ ଘରଟା କୋଉଠି? ଆମ ଘର ଶ୍ରୀରାମପୁର, ପଟ୍ଟାମୁଣ୍ଡାଇ ଶ୍ରୀରାମପୁର। ମୋର ପୁଅ ଆଉ ମୋ ସ୍ତ୍ରୀ ଦରକାର। ପୁଅ କେତେ ବର୍ଷର? 2 ବର୍ଷ। 2 ବର୍ଷ। ମୋ ପୁଅ ସ୍ତ୍ରୀ ମୋର 2 ଜଣ ଦରକାର। ଆଉ ବାପୁନୁ ତୁ ଶୀଘ୍ର ତାକୁ ଛାଡ଼, ହେଲା। ତମ ଘର ଲୋକ କଣ କେମିତି ମଣିଷ ତମେ ତାକୁ ରଖୁଛ? ଆରେ ପର ସ୍ତ୍ରୀ ପର ପିଲା ପର ସଂସାର ତମେ ଭାଙ୍ଗୁଛ। ଭାଇଙ୍କ ପରିବାର ଗୋଟେ ପୁଅ ନଷ୍ଟ କରିଦେଇଛି। ଦେଖ ଭାଇ ବହୁତ ମନ ଦୁଃଖରେ ରହୁଛନ୍ତି। ତାଙ୍କ ସ୍ତ୍ରୀ ଛାଡ଼ି ପଳେଇ ଯାଇଛି, ତାଙ୍କ ପୁଅକୁ 2 ବର୍ଷର ପୁଅକୁ ବି ନେଇକିରି ପଳେଇ ଯାଇଛନ୍ତି। ତାଙ୍କ ମା ସେ ଅଲଗା ଟୋକାକୁ ବାହା ହେଇକିରି ରହିଛି ବାଲେଶ୍ୱର ଉଦଳା। ବର୍ତ୍ତମାନ ଭାଇଙ୍କ ପରିସ୍ଥିତି ବହୁତ ଖରାପ। ଝିଅକୁ ମା ପାଖରେ ଛାଡ଼ିକି ଯାଇଛନ୍ତି। ମାଆକୁ ବୟସ ହେଲାଣି 70 ବର୍ଷ, 65ରୁ 70 ବର୍ଷ ହେଲାଣି। ମା ବର୍ତ୍ତମାନ ତାଙ୍କ ଝିଅକୁ ପାଳୁଛନ୍ତି। ସିଏ ତାଙ୍କର ବାଙ୍ଗାଲୋରରେ ଆସି ଦିନ ମଜୁରିଆ ହିସାବରେ କାମ କରୁଛନ୍ତି। ବର୍ତ୍ତମାନ ତାଙ୍କର ସ୍ତ୍ରୀ ଦରକାର, ପିଲା ବି ଦରକାର। ବର୍ତ୍ତମାନ ଯେଉଁମାନଙ୍କ ପାଖକୁ ଏ ଭିଡ଼ିଓ ଯାଇଛି ତାକୁ ଟିକେ ସେୟାର କରନ୍ତୁ, ଲୋକଙ୍କ ପାଖକୁ ସେୟାର କରନ୍ତୁ, ଭାଇଙ୍କି ଟିକେ ହେଲ୍ପ ବି କରନ୍ତୁ। ଭାଇ ବହୁତ ଦୁଃଖରେ ରହୁଛନ୍ତି। ତାଙ୍କ ସ୍ତ୍ରୀ ପଳେଇ ଯାଇଛି, ତାଙ୍କ ସଂସାର ଭାଙ୍ଗି ଦେଇ, ତାଙ୍କ ସେ ପୁଅ ତାଙ୍କ ସଂସାର ଭାଙ୍ଗି ଦେଇଛି।